ହିନ୍ଦୁ ଧର୍ମରେ ନିର୍ବସ୍ତ୍ର ସ୍ନାନ କରିବା କ'ଣ ପାଇଁ ଉଚିତ ନୁହେଁ? ଦିନେ ଭଗବାନ ଶ୍ରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ହରିଦ୍ୱାରରେ ଭ୍ରମଣ କରୁଥିଲେ। ମାତା ଲକ୍ଷ୍ମୀ ଦେଖିଲେ ସବୁ ମଣିଷ ଗଙ୍ଗାରେ ଗାଧୋଇବା ବେଳେ ହର ହର ଗଙ୍ଗା କହି ଗାଧୋଉଥିଲେ, କିନ୍ତୁ ସବୁ ଲୋକ ଦୁଃଖୀ ଏବଂ ଚିନ୍ତିତ ଥିଲେ। ସେଇଠୁ ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ସ୍ୱାମୀ, ଗଙ୍ଗାରେ ଏତେ ଥର ଗାଧୋଇବା ପରେ ବି ଏମାନଙ୍କର ଦୁଃଖ ଏବଂ ପାପ କାହିଁକି ନାଶ ହେଉନାହିଁ? କ'ଣ ଗଙ୍ଗାର ସତ୍ୟତା କିଛି ନାହିଁ? ବିଷ୍ଣୁ କହିଲେ, ଗଙ୍ଗାର ତ ସେଇ ସାମର୍ଥ୍ୟ ଅଛି, କିନ୍ତୁ ଏଇ ଲୋକମାନେ ପାପନାଶିନୀ ଗଙ୍ଗାରେ ସ୍ନାନ ହିଁ କରୁନାହାନ୍ତି, ତେବେ ତାଙ୍କୁ କେମିତି ମୁକ୍ତି ମିଳିବ? ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ କହିଲେ, କେମିତି ସ୍ନାନ କରୁନାହାନ୍ତି? ସମସ୍ତେ ତ ଆମ ସାମ୍ନାରେ ଗାଧେଇକି ଯାଉଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କ ଶରୀର ବି ଶୁଖି ନାହିଁ। ଭଗବାନ ବିଷ୍ଣୁ କହିଲେ, ଏଇ ଲୋକମାନେ ତ କେବଳ ପାଣିରେ ବୁଡ଼ ପକାଇ ଆସିଛନ୍ତି, ତୁମକୁ ମୁଁ କାଲି ଏହାର ରହସ୍ୟ କହିବି। ପରଦିନ ଜୋରରେ ବର୍ଷା ହେଲା, ସବୁ ଗଳିରେ ପାଣି କାଦୁଅ ଭରିଗଲା। ଗୋଟିଏ ଅସାରିଆ ରାସ୍ତାରେ ବଡ଼ ଖାଲ ହୋଇଗଲା, ସବୁଆଡ଼େ ଖାଲି କାଦୁଅ ହିଁ କାଦୁଅ ଥିଲା। ଭଗବାନ ବିଷ୍ଣୁ ଗୋଟିଏ ଲୀଳା ରଚିଲେ। ସିଏ ନିଜେ ଗୋଟିଏ ବୁଢ଼ାର ରୂପ ଧାରଣ କଲେ ଏବଂ ସେଇ ଖାଲରେ ଯାଇ ପଡ଼ିଗଲେ। ମା ଲକ୍ଷ୍ମୀଙ୍କୁ ବୁଝାଇକି ନିଜ ପାଖରେ ବସାଇଦେଲେ ଏବଂ କହିଲେ, ଶୁଣ, ତୁମେ ଲୋକମାନଙ୍କୁ ଡାକି ଡାକି କୁହ ଯେ ମୋ ସ୍ୱାମୀ ଖାଲରେ ପଡ଼ିଯାଇଛନ୍ତି। କିଏ ପୁଣ୍ୟାତ୍ମା ଅଛ, ମୋ ସ୍ୱାମୀଙ୍କୁ ବାହାର କରି ତାଙ୍କର ପ୍ରାଣ ବଞ୍ଚାଅ ଏବଂ ଆମ ଅସହାୟ ଦମ୍ପତିଙ୍କୁ ବଞ୍ଚାଇ ସାହାଯ୍ୟ କର। ଭଗବାନ ବିଷ୍ଣୁ ଏଇ କଥା ବୁଝେଇଦେଲେ କି ଯେକୌଣସି ବ୍ୟକ୍ତି ଏଇ ଖାଲରୁ ମୋତେ ବାହାର କରିବାକୁ ଯାଉଥିବା ସମୟରେ କେବଳ ଏତିକି କହିଦେବ, ମୋ ସ୍ୱାମୀ ନିଷ୍ପାପ ଅଟନ୍ତି। ତାଙ୍କୁ ସେଇ ବ୍ୟକ୍ତି ହିଁ ଛୁଇଁବେ ଯିଏ ସ୍ୱୟଂ ନିଷ୍ପାପ ହୋଇଥିବ। ଯଦି ଆପଣ ନିଷ୍ପାପ ଅଛନ୍ତି ତେବେ ତାଙ୍କୁ ହାତ ଲଗାନ୍ତୁ, ନହେଲେ ହାତ ଲଗାଇବା ମାତ୍ରେ ସ୍ୱୟଂ ଭସ୍ମ ହୋଇଯିବେ। ସେଇଠୁ ମାତା ଲକ୍ଷ୍ମୀ ସେଇ ଖାଲରେ ବସିଗଲେ। ଲୋକମାନେ ଶୁଣାଇବା ଭଳି ଭଗବାନ ବିଷ୍ଣୁ ଯାହା କହିଥିଲେ ସେହିପରି କହିଲେ। ଗଙ୍ଗାରେ ଗାଧେଇ ସାରି ଲୋକମାନେ ଦଳ ଦଳ ହୋଇ ଆସୁଥିଲେ। ଏଇ ସୁନ୍ଦରୀ ଯୁବତୀଙ୍କୁ ଏକୁଟିଆ ଦେଖି କିଛି ଲୋକଙ୍କ ମନରେ ପାପ ଆସିଲା ଏବଂ କିଛି ଲୋକଙ୍କ ମନରେ ଧର୍ମର ଭୟ ରହିଲା ଏବଂ କିଛି ଲୋକ ଆଇନକୁ ଡରିଲେ ଏବଂ ଆଉ କିଛି ଲୋକ ମା ଲକ୍ଷ୍ମୀଙ୍କୁ ଏଇ କଥା କହିକି ଗଲେ, ମରିବାକୁ ଦିଅ ଏଇ ବୁଢ଼ାକୁ, କାହିଁକି ସେଠି ବସି କାନ୍ଦୁଛ? ଆଉ କିଛି ଦୟାଳୁ ଏବଂ ଚରିତ୍ରବାନ ପୁରୁଷ ଯୁବତୀର ସ୍ୱାମୀକୁ ବାହାରକୁ ଆଣିବାକୁ ଚାହିଁଲେ, କିନ୍ତୁ ଲକ୍ଷ୍ମୀଙ୍କର କଥା ଶୁଣି ରହିଗଲେ। ସେମାନେ ଭାବିଲେ, ଆମେ ଗଙ୍ଗାରେ ଗାଧେଇ ଆସିଲେ କ'ଣ ହେବ? ଆମେ ତ ପାପୀ। ଯଦି ଆମେ ସହାୟତା କରୁଥିବା ସମୟରେ ଭସ୍ମ ହୋଇଯିବୁ। ତାଙ୍କ ପାଖକୁ ସହାୟତା କରିବାକୁ ବହୁତ ଲୋକ ଆସିଥିଲେ, କିନ୍ତୁ କେହି ବି ସାହସ କରିପାରିଲେ ନାହିଁ। ସନ୍ଧ୍ୟା ହେଲା। ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ଦେଖିଲ, କେହି ଆସିଲେ ସତ୍ୟ ମନରେ ଗଙ୍ଗାରେ ଗାଧେଇବା ବ୍ୟକ୍ତି? କିଛି ସମୟ ପରେ ଜଣେ ଯୁବକ ହାତରେ ଗୋଟେ ପିତ୍ତଳ ଢାଳ ଧରି ହର ହର ଗଙ୍ଗା କହି ଆସିଲା। ମା ଲକ୍ଷ୍ମୀ ତାଙ୍କୁ ବି ସେମିତି କହିଲେ। ସେଇ ଯୁବକର ହୃଦୟ କରୁଣାରେ ଭରିଗଲା। ସିଏ ଭଗବାନ ବିଷ୍ଣୁଙ୍କୁ ବାହାରକୁ କାଢ଼ିବା ପାଇଁ ବାହାରିଲେ। ଲକ୍ଷ୍ମୀ ତାଙ୍କୁ ଅଟକାଇ କହିଲେ, ତୁମେ ଯଦି ନିଷ୍ପାପ ନୁହଁ ତାହେଲେ ମୋ ସ୍ୱାମୀଙ୍କୁ ଛୁଇଁଲେ ତୁମେ ଭସ୍ମ ହୋଇଯିବ। ସେଇ ବ୍ୟକ୍ତିଟି ବିଚଳିତ ନ ହୋଇ ମା ଲକ୍ଷ୍ମୀଙ୍କୁ କହିଲେ, ମାତା, ମୋ ନିଷ୍ପାପ ହେବାର ତମର ସନ୍ଦେହ କାହିଁକି ହେଉଛି? ଦେଖାଯାଉ ନାହିଁ ମୁଁ ଏବେ ଗଙ୍ଗାରୁ ଗାଧେଇକି ଆସୁଛି, ଏବେ ତୁମ ସ୍ୱାମୀଙ୍କୁ ବାହାରକୁ ଆଣୁଛି। ଏତିକି କହି ଯୁବକଟି ବୁଢ଼ା ଲୋକଟିକୁ ଉପରକୁ ଉଠାଇ ଆଣିଲା। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ସେଇ ନିଷ୍ପାପ ବ୍ୟକ୍ତିକୁ ନିଜର ପ୍ରକୃତ ରୂପରେ ପ୍ରକଟ ହୋଇ ତାକୁ ଆଶୀର୍ବାଦ ଦେଲେ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ଏତେ ସାରା ଲୋକଙ୍କ ଭିତରେ କେବଳ ଏଇ ଜଣେ ଲୋକ ହିଁ ଗଙ୍ଗା ସ୍ନାନ କରିଛି। ଏଇ ଦୃଷ୍ଟାନ୍ତରୁ ଜଣାପଡ଼ିଲା, ଯେଉଁ ଲୋକ ବିନା ଶ୍ରଦ୍ଧା ବିନା ବିଶ୍ୱାସରେ କେବଳ ନିଜର ଦମ୍ଭ ପାଇଁ ଗଙ୍ଗା ସ୍ନାନ କରେ, ତାକୁ କେବେ ବି ଫଳ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ଏହାର ମାନେ ଏଇଆ ନୁହେଁ ଯେ ଗଙ୍ଗା ସ୍ନାନ ବ୍ୟର୍ଥ ହୁଏ। ଗଙ୍ଗା ସ୍ନାନରେ ବହୁତ ପୁଣ୍ୟ ମଧ୍ୟ ଅଛି। ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ମଣିଷମାନଙ୍କୁ ଗାଧେଇବା ବେଳେ ଏଇ 12ଟି କଥା ଧ୍ୟାନରେ ରଖିବା ଉଚିତ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ସେଇ 12ଟି କଥା କୁହନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ଏଇ 12ଟି କଥା କହିସାରିବା ପରେ ମୁଁ ତୁମକୁ ଆହୁରି ଗୋଟିଏ କଥା କହିବି। ଯେଉଁ ବ୍ୟକ୍ତି ନିର୍ବସ୍ତ୍ର ହୋଇ ଗାଧୋଇଥାଏ, ଏଇ କଥା ତାଙ୍କ ପାଇଁ ବହୁ ଜରୁରୀ ଅଟେ। ହେ ଦେବୀ, ଆପଣ ଏଇ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ଭଗବାନ ବିଷ୍ଣୁ ତାଙ୍କର କଥା ଆରମ୍ଭ କଲେ। ଭଗବାନ ବିଷ୍ଣୁ କହିଲେ, ଗାଧେଇବା ଦ୍ୱାରା ଶରୀର ନିରୋଗ ରହିଥାଏ ଏବଂ ମନ ପ୍ରସନ୍ନ ହୋଇ ରହିଥାଏ। ଗାଧେଇବା ସମୟରେ ଏହିସବୁ କଥା ନିହାତି ଭାବରେ ଧ୍ୟାନ ଦେବା ଦରକାର। ପ୍ରଥମଟି, ଗାଧେଇବା ପରେ ଆମେ ଶୁଦ୍ଧ ହୋଇ ପୂଜା ପାଠ କରୁଛନ୍ତି, ତେଣୁ ପ୍ରତ୍ୟେକ ଦିନ ସକାଳୁ ଗାଧେଇବା ଆବଶ୍ୟକ। ଦ୍ୱିତୀୟଟି, ଶାସ୍ତ୍ରରେ କୁହାଯାଇଛି ଗାଧେଇବା ପରେ ଆମକୁ ଏହି 5ଟି ଗୁଣ ପ୍ରାପ୍ତ ହୋଇଥାଏ। ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ସୁବିଚାର, ନିରୋଗ। ତୃତୀୟଟି ହେଉଛି, ଧନ, ପୁଷ୍ଟି, ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ ଚାହିଁବା ବ୍ୟକ୍ତିଙ୍କୁ ସବୁଦିନ ଗାଧେଇବା ଦରକାର। ଚତୁର୍ଥଟି ହେଉଛି, ଶାସ୍ତ୍ରରେ କୁହାଯାଇଛି ଯେ ସକାଳୁ ଗାଧେଇବା ଦ୍ୱାରା ପାପ ନାଶ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ଏମିତି ବି କୁହାଯାଇଛି ସକାଳୁ ଗାଧେଇବା ଦ୍ୱାରା ନକାରାତ୍ମକ ଶକ୍ତି ପାଖକୁ ଆସିନଥାଏ, ସେଇଥିପାଇଁ ସକାଳୁ ଗାଧେଇବା ଉଚିତ। ପଞ୍ଚମଟି ହେଉଛି, କୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ମୁଣ୍ଡ ତଳକୁ ଗାଧେଇବା ଦରକାର କିମ୍ବା ଓଦା କପଡ଼ାରେ ଶରୀରକୁ ପୋଛି ନେବା ଦରକାର। ଷଷ୍ଠଟି ହେଉଛି, ସକାଳୁ ସୂର୍ଯ୍ୟୋଦୟ ପରେ ଗାଧେଇବାକୁ ଶ୍ରେଷ୍ଠ ଗାଧୁଆ କୁହାଯାଏ। ସପ୍ତମଟି ହେଉଛି, ତେଲ ଲଗାଇ ନଦୀରେ ଅଧିକ ସମୟ ଗାଧେଇବା ମନା। ନଦୀ କୂଳରେ ଘଷି ହୋଇ ନଦୀର ବୁଡ଼ ପକାଇ ଗାଧେଇବା ଦରକାର। ଅଷ୍ଟମଟି ହେଉଛି, ଯେଉଁ ଘାଟରେ ଲୁଗା ସଫା କରାଯାଇଥାଏ ସେଇ ଜଳକୁ ଅପବିତ୍ର ମନାଯାଇଥାଏ, ସେଥିପାଇଁ ସେଇ ଘାଟରୁ କିଛି ଦୂରରେ ଯାଇ ଗାଧେଇବା ଦରକାର। ନବମଟି ହେଉଛି, ନଦୀରେ 11 ଥର କିମ୍ବା 21 ଥର ଡୁବ ପକାଇବା ଉଚିତ। ଦଶମଟି ହେଉଛି, ପବିତ୍ର ନଦୀମାନଙ୍କରେ କପଡ଼ା ଧୋଇ ସାରି କେବେ ବି ଚିପୁଡ଼ିବେ ନାହିଁ, ଏହା ଅଶୁଭ ହୋଇଥାଏ। 11 ନମ୍ବର ହେଉଛି, ନଳର ଜଳ ତୁଳନାରେ ଝରଣାର ପାଣି, ଝରଣା ପାଣିଠୁ ଅଧିକ କୌଣସି ତୀର୍ଥସ୍ଥାନର ପାଣି, ତୀର୍ଥସ୍ଥାନଠୁ ଗଙ୍ଗା ଜଳ ଅଧିକ ଶ୍ରେଷ୍ଠ ହୋଇଥାଏ। ଗଙ୍ଗା ମା କହିଛନ୍ତି, ଗାଧେଇବା ସମୟରେ କୌଣସି ବ୍ୟକ୍ତି ଯେଉଁଠି ବି ମୋତେ ସ୍ମରଣ କରିବ, ମୁଁ ସେଇ ଜଳରେ ଆସିଯିବି। ତାପରେ ଭଗବାନ ବିଷ୍ଣୁ କହିଲେ, ଏବେ ମୁଁ ତୁମକୁ ସେଇ ବ୍ୟକ୍ତିମାନଙ୍କ ବିଷୟରେ କହିବି ଯେଉଁମାନେ ନିବ୍ରସ୍ତ ହୋଇ ଗାଧୋଇଥାନ୍ତି। ଯେଉଁ ନାରୀ କିମ୍ବା ପୁରୁଷ ନିବ୍ରସ୍ତ ହୋଇ ଗାଧୋଇଥାଏ, ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି ସବୁ କାର୍ଯ୍ୟରେ କିଛି ନା କିଛି ନିୟମ ଅଛି, ତେଣୁ ସବୁ ବ୍ୟକ୍ତିକୁ ସବୁ ଶାସ୍ତ୍ରର ନିୟମ ଅନୁସାରେ ଚଳିବା ଦରକାର। ସେଇ ନିୟମ ମଧ୍ୟରୁ ଗୋଟିଏ ହେଉଛି ନିବସ୍ତ ସ୍ନାନ କରିବା। ଆପଣ ଶୁଣିଥିବେ ଘରର ବଡ଼ମାନେ କୁହନ୍ତି କେବେ ବି ବିନା କପଡ଼ାରେ ଗାଧେଇବା ଉଚିତ ନୁହେଁ। ଯଦି ଆମ ପୌରାଣିକ କଥା କହିବା, ନିବସ୍ତ ସ୍ନାନ କରିବା ମନା, ଏହାର ଗୋଟିଏ ବଡ଼ କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଯୋଡ଼ାଯାଇଛି। ପୌରାଣିକ କଥା ଅନୁସାରେ ଦିନେ ଗୋପୀମାନେ ସରୋବରରେ ସ୍ନାନ କରୁଥିଲେ ଏବଂ ବିନା ବସ୍ତ୍ରରେ ସ୍ନାନ କରୁଥିଲେ। ସେହି ସମୟରେ ବାଲକୃଷ୍ଣ ତାଙ୍କର ସବୁ ବସ୍ତ୍ର ଚୋରାଇ ନେଉଥିଲେ। ତାପରେ ଗୋପୀମାନେ ନିଜର ବସ୍ତ୍ର ଫେରାଇବା ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଲେ କେଉଁଠି ବି ବିନା ବସ୍ତ୍ରରେ ସ୍ନାନ କରିବା ଉଚିତ ନୁହେଁ, ଏଥିରେ ଜଳର ଦେବତା ବରୁଣଙ୍କର ଅପମାନ ହୋଇଥାଏ, ଏଥିପାଇଁ ଆପଣମାନଙ୍କୁ ନିବସ୍ତ୍ର ସ୍ନାନ କରିବା ଉଚିତ ନୁହେଁ। ଯଦି ଆପଣ ଗାଧୋଇବା ବେଳେ ଭାବନ୍ତି ଆପଣଙ୍କୁ ବନ୍ଦ ଘରେ କେହି ଦେଖୁନାହାନ୍ତି, ତେବେ ଏହା ଆପଣଙ୍କ ଭୁଲ ଧାରଣା, କାରଣ ଈଶ୍ୱର ଆପଣଙ୍କୁ ସବୁ ଜାଗାରେ ଦେଖୁଛନ୍ତି। ବିନା ବସ୍ତ୍ରରେ ସ୍ନାନ କରିବା ଦ୍ୱାରା ବହୁତ ବଡ଼ ପାପ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେବେ ଆପଣ ସ୍ନାନ କରନ୍ତି ତେବେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଆଖପାଖରେ ରୁହନ୍ତି। ଯଦି ଆପଣ ବିନା ବସ୍ତ୍ରରେ ସ୍ନାନ କରନ୍ତି ତେବେ ଆପଣଙ୍କୁ ପିତୃଦୋଷ ଲାଗିପାରେ। ଏମିତି ସ୍ନାନ କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କୁ ମୁକ୍ତି ମିଳେ ନାହିଁ, କାରଣ ଏହି ବସ୍ତ୍ରରୁ ଝରୁଥିବା ପାଣିକୁ ଗ୍ରହଣ କରି ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି କେବେ ବି ନିବସ୍ତ୍ର ସ୍ନାନ କରିବା ଉଚିତ ନୁହେଁ। ଆଜିର କାହାଣୀକୁ ମୁଁ ଆପଣଙ୍କ ପାଖରେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।